ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଲିଭିନି ପାଦରୁ ଅଳତା, ଲିଭିଗଲା ମଥାରେ ସିନ୍ଦୁର। ବାହାଘରର ଗୋଟିଏ ମାସ ଭିତରେ ଲିଭିଗଲା ଜୀବନଦୀପ, ସ୍ୱପ୍ନ ହୋଇ ରହିଗଲା ପୁରୀ ଜଗନ୍ନାଥ ମନ୍ଦିର ବୁଲିବା। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମାଟିଅଲାପଦା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମାଟିଅଳାପଦା ଗ୍ରାମରେ ଗତ ଜୁନ୍ ମାସ 18 ତାରିଖରେ ଶତ୍ରୁଘ୍ନ ଜେନାଙ୍କର ବଡ଼ ଝିଅ ମାମିନା ଜେନା ସହିତ ମାଟିଅଳାପଦା ଗ୍ରାମର ମହେନ୍ଦ୍ର ଗିରିଙ୍କର ବଡ଼ ପୁଅ ପ୍ରଦୀପ ଗିରିଙ୍କ ସହିତ ଗଣ୍ଡିବେଡ଼ ଜଗନ୍ନାଥ ମନ୍ଦିରରେ ହିନ୍ଦୁ ରୀତି ଅନୁସାରେ ବାହାଘର ହୋଇଥିଲା। ଏକ ମାସ 4 ଦିନ ବାହାଘର ଭିତରେ ଦୁହେଁ ଦେଖିଥିଲେ ଅନେକ ସ୍ୱପ୍ନ। କଥା ହୋଇଥିଲା କି ବିଲ କାମ ସରିଲେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବା ପାଇଁ, ହେଲେ ସବୁ ସ୍ୱପ୍ନ ଓ ଆଶା ଆଶାରେ ରହିଗଲା ମାମିନାଙ୍କର। ବାହାଘରର ଏକ ମାସରେ ସନ୍ଦେହଜନକ ଭାବେ ପ୍ରଦୀପଙ୍କର ମୃତ୍ୟୁ ହୋଇଯାଇଛି। କାନ୍ଥରେ ଶୁଭ ବିବାହର ଲେଖା ଏବେ ବି ଦାଉ ଦାଉ ଦେଖାଯାଉଛି, ହେଲେ ମାମିନାଙ୍କ ହାତ ଶଙ୍ଖା ଓ ମଥା ସିନ୍ଦୁର ଲିଭିଯାଇଛି। ସବୁଦିନ ପରି ଗତକାଲି ବି ପ୍ରଦୀପ ମାଲିକର ଟ୍ରାକ୍ଟର ନେଇ ହଳ କରିବା ପାଇଁ ବିଲକୁ ଯାଇଥିଲେ। କାମ ସାରି ରାତିରେ ଘରକୁ ଫେରି ଖାଦ୍ୟ ଖାଇ ଶୋଇଥିଲେ। ବିଳମ୍ବିତ ରାତିରେ ଛାତ୍ରୀର ଯନ୍ତ୍ରଣା ଓ ଦେହ ହାତ ଜଳାପୋଡ଼ା ହେବାରୁ ପ୍ରଦୀପ ତାଙ୍କ ସ୍ତ୍ରୀଙ୍କୁ ଜଣାଇଥିଲେ, କିନ୍ତୁ ପରେ ଘରେ ଜାଣିବା ପରେ ତାଙ୍କୁ ପ୍ରଥମେ ଖଇରା ପରେ ସ୍ୱର ମେଡିକାଲକୁ ନିଆଯାଇଥିଲା। ସେଠାରେ ପ୍ରଦୀପଙ୍କର ମୃତ୍ୟୁ ହୋଇଥିବା ନେଇ ଡାକ୍ତର ସୂଚନା ଦେଇଥିଲେ ଓ ମୃତ୍ୟୁ ଖବର ପାଇ ପାଦ ତଳୁ ମାଟି ଖସି ପଡ଼ିଥିଲା ତାଙ୍କ ସ୍ତ୍ରୀଙ୍କର। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା, ଆମେ ବାହାଘର ଏକ ମାସ ଭିତରେ ହିଁ ଲିଭିଯାଇଛି ମଥାରୁ ସିନ୍ଦୁର, ସ୍ତ୍ରୀଙ୍କ ଉପରେ ବହୁତ ଚାପ ପଡ଼ିଥିବ ନିଶ୍ଚିତ ଭାବରେ ଆମେ କହିପାରିବା। ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି ଶତ୍ରୁଘ୍ନଙ୍କର, ତ ଆପଣମାନଙ୍କୁ କ'ଣ ଲାଗୁଛି ଏଇ ବିବାହର ଏକ ମାସ ଭିତରେ ଲିଭିଯିବା ସିନ୍ଦୁରକୁ ନେଇ କାହିଁକି ମୃତ୍ୟୁ ହେଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।